2005 ଓ 6 ମସିହାର ଘଟଣା। ନୋଇଡ଼ାର D5 ବଙ୍ଗଲୋରେ ନାଳ ସାଇଡ଼ରେ 19 ଜଣ ପିଲାଙ୍କ ଶବ ଖଣ୍ଡ ଖଣ୍ଡ ଅବସ୍ଥାରେ ମିଳିଥିଲା। ଏହି କେସ୍ରେ ମନିନ୍ଦର ସିଂ ଓ ତାଙ୍କ ଚାକର ସୁରେନ୍ଦ୍ର କୋହଲିକୁ ଆରେଷ୍ଟ କରାଯାଇଥିଲା। ନୋଇଡ଼ାରେ ରହୁଥିଲେ ମନିନ୍ଦର ସିଂ, ପନ୍ଧୀର ଆଉ ତାଙ୍କ ଚାକର ସୁରେନ୍ଦ୍ର କୋହଲି। ସୁରେନ୍ଦ୍ର କୋହଲି କ'ଣ କରୁଥିଲା, ସେ ଘର କାମ କରିବାକୁ ଆସୁଥିବା ଝିଅ ଓ ସ୍ତ୍ରୀ ଲୋକଙ୍କୁ ଡାକୁଥିଲା, ପଚାରୁଥିଲା ତୁ ଆମ ଘରେ କାମ କରିବୁ? ଛୋଟ ପିଲା କହୁଥିଲେ ହଁ କରିବୁ। ଆସ ଟିକେ ଘର କେମିତି ହେଇଛି ଦେଖିବୁ, କେତେ ଟଙ୍କା ନେବୁ, ଆ ମାଲିକ ସହିତ ଆସ କଥାବାର୍ତ୍ତା ହେବୁ। ଛୋଟ ପିଲାଙ୍କୁ କୋହଲି ଚକୋଲେଟ୍ ଦେଇ ମଧ୍ୟ ଡାକୁଥିଲା। ତାପରେ ତାଙ୍କୁ ଘରକୁ ଡାକି ମର୍ଡ଼ର କରୁଥିଲା। ମର୍ଡ଼ର କଲା ପରେ ତା ଶବ ସହିତ ରେପ୍ କରୁଥିଲା ମନିନ୍ଦର ସିଂ ପନ୍ଧୀର। ନୋଇଡ଼ାର ଏହି କେସ୍ ପୁରା ଭାରତରେ ହଲଚଲ ମଚାଇଥିଲା।